Good morning Odisha. ଆଜି ଫେବୃଆରୀ 20 ତାରିଖ, ସୋମବାର। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଇତିହାସ ରଚିଲା ଟିମ୍ ଇଣ୍ଡିଆ, ଅନ୍ତର୍ଜାତୀୟ କ୍ରିକେଟରେ ସବୁ ଫର୍ମାଟରେ ହେଲା ଏକ ନମ୍ବର। ଅନ୍ତର୍ଜାତୀୟ କ୍ରିକେଟରେ ଭାରତୀୟ କ୍ରିକେଟ ଦଳର ଜଲବା ଦେଖିବାକୁ ମିଳିଛି। ଫେବୃଆରୀ 19 ରବିବାର ଇତିହାସ ରଚିଛି ଭାରତୀୟ ଦଳ। ଅନ୍ତର୍ଜାତୀୟ କ୍ରିକେଟର ତିନି ଫର୍ମାଟରେ ଏକ ନମ୍ବର ଦଳର ମାନ୍ୟତା ପାଇଛି ଭାରତୀୟ କ୍ରିକେଟ ଦଳ। ଏମିତି ସଫଳତା ହାସଲ କରିବାରେ ବିଶ୍ୱ କ୍ରିକେଟରେ ଦ୍ୱିତୀୟ ଦଳ ହୋଇଛି ଟିମ୍ ଇଣ୍ଡିଆ। କିଛି ସମୟ ପାଇଁ ଏହି ଉପଲବ୍ଧି ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ। ନମ୍ବର 2, ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ପ୍ରତିଯୋଗିତା ପରୀକ୍ଷାର ପ୍ରବେଶିକା ଟେଷ୍ଟ ଫି ଉପରେ ଦେବାକୁ ପଡ଼ିବନି ଜିଏସଟି। ଜିଏସଟି କାଉନସିଲର 49ତମ ବୈଠକରେ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରି ସରକାରୀ ସଂସ୍ଥା ନିଜ ପ୍ରବେଶିକା ଟେଷ୍ଟ ପାଇଁ ଯେଉଁ ଫି ନିଅନ୍ତି, ଏହା ଉପରେ ଛାତ୍ରଙ୍କୁ ଆଉ ଜିଏସଟି ଦେବାକୁ ପଡ଼ିବ ନାହିଁ। ଏହି ଫି ଉପରେ ଛାତ୍ରଛାତ୍ରୀଙ୍କୁ 18% ଜିଏସଟି ଦେବାକୁ ପଡୁଥିଲା। ନିଷ୍ପତ୍ତି ପରେ ଏବେ ଜେଇଇ, ନିଟ୍ ପରି ଅନ୍ୟ ପ୍ରବେଶିକା ଟେଷ୍ଟ ପାଇଁ ଫି କମ୍ ହେବ। ଏହାସହ ପେନସିଲ ଓ ସାର୍ପନର ଉପରେ ଜିଏସଟି କମ୍ କରାଯାଇଛି। ଏହା ଉପରେ ଲାଗୁ ହେଉଥିବା 18% ଜିଏସଟିକୁ ହ୍ରାସ କରି 12% ନମ୍ବର 3, ଏତେ ଭୟଙ୍କର ଥିଲା ତୁର୍କୀ ଭୂମିକମ୍ପ, ଦୁଇ ଭାଗ ହୋଇଯାଇଛି ଗାଁ, ପୋତି ହୋଇଯାଇଛି ଘର। ଦକ୍ଷିଣ ତୁର୍କୀ ଗାଁ ଡେମିରକୋପ୍ରୁରେ ପାଖାପାଖି 1000 ଲୋକ ବାସ କରନ୍ତି। 6 ଫେବୃଆରୀ ଭୂମିକମ୍ପ ଗାଁକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ସାରା ଗାଁ ପୋଖରୀରେ ପରିଣତ ହୋଇଥିବା ବେଳେ ଘରଗୁଡ଼ିକ ଏବେ ଟାପୁ ଉପରେ ଥିବା ଭଳି ଲାଗୁଛନ୍ତି। ଭୂମିକମ୍ପ ମାଟିତଳୁ ବାଲି ଓ ପାଣିକୁ ଉପରକୁ ଉଠେଇ ଦେଇଛି। ଘରଗୁଡ଼ିକ ପୋତି ହୋଇ ପଡ଼ିଥିବା ବେଳେ ଦୁଇ ମହଲା ଘରର ଲୋକେ ଝରକା ଦେଇ ପଦାକୁ ଯା ନମ୍ବର 4, ଭାରତ ସହ ମିଶି ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ, ସେୟାର କରିବ ଟି-14 ଆର୍ମ ଟାୟାର ଟେକ୍ନୋଲୋଜି। ଭାରତ ସହ ମିଶି ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ। ଅତ୍ୟାଧୁନିକ ଟ୍ୟାଙ୍କ ଟି-14 ଆର୍ମ ଟାର ଟେକ୍ନୋଲୋଜିକୁ ଭାରତ ସହ ବାଣ୍ଟିବା ଏବଂ ଏହାର ନିର୍ମାଣରେ ସହଭାଗିତା କରିବାକୁ ଇଚ୍ଛା ପ୍ରକାଶ କରିଛି ରୁଷ। ଟି-14 ଆର୍ମ ଟା ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ମଧ୍ୟରୁ ଗୋଟିଏ। ଏହା ଭବିଷ୍ୟତରେ ଭାରତ ସହ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ମିଳିତ ଭାବରେ ବିକାଶ କରିବାକୁ ଇଚ୍ଛା କରିଛି ରୁଷ। ବର୍ତ୍ତମାନ ଭାରତ ପାଖରେ ରୁଷ ଟେକ୍ନୋଲୋଜି ଦ୍ୱାରା ନିର୍ମିତ ଟି-90 ଭୀଷ୍ମ ଏବଂ ଟି-72 ଅଜେୟ ଯୁଦ୍ଧ ଟ୍ୟାଙ୍କ ରହିଛି। ଖାଲି ସେତିକି ନୁହେଁ, ଭାରତ ପାଖରେ ସ୍ୱଦେଶୀ ଭାବରେ ବିକଶିତ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ ମଧ୍ୟ। ନମ୍ବର 5, ତାମିଲନାଡୁରେ 920 ମିଲିୟନ ଡଲାର ନିବେଶ କରିବ ଓଲା, ସୃଷ୍ଟି ହେବ 3000ରୁ ଅଧିକ ନିଯୁକ୍ତି। ଦେଶରେ ଇଭି ଯାନର ଚାହିଦା ବଢ଼ିବାରେ ଲାଗିଛି। ବଜାରରେ ଅନେକ କମ୍ପାନୀ ସେମାନଙ୍କ ନୂଆ ନୂଆ ଇଭି ଲଞ୍ଚ ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ଅଗ୍ରଣୀ ଇଲେକ୍ଟ୍ରିକ ଯାନ ନିର୍ମାତା ଓଲା ଏକ ବଡ଼ ଘୋଷଣା କରିଛି। ଦେଶରେ ବଢ଼ୁଥିବା ଚାହିଦାକୁ ଦେଖି ଓଲା ତାମିଲନାଡୁରେ 920 ମିଲିୟନ ଡଲାର ନିବେଶ କରିବାକୁ ଯାଉଛି।